ଓଡ଼ିଶାରେ କ'ଣ ପାଇଁ ହେବ ବିଜେଡି ବିଜେପି ମେଣ୍ଟ? ନେତା ଚାହୁଁନଥିବା ବେଳେ ମେଣ୍ଟ ପଛରେ କାହା ସ୍ୱାର୍ଥ? ଓଡ଼ିଶାରେ ମେଣ୍ଟ କରିବାକୁ କିଏ ପକାଉଛି ଚାପ? ଓଡ଼ିଶା ରାଜନୀତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପଲ୍ଲୀରୁ ଦିଲ୍ଲୀ ଯାଏ ଯୁଆଡ଼େ ଦେଖିବ ସେଇ ଗୋଟିଏ ଆଲୋଚନା, ମେଣ୍ଟ ମେଣ୍ଟ ଆଉ ମେଣ୍ଟ। ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ 1997 ମସିହାରେ ଗଢ଼ା ଯାଇଥିବା ବିଜେଡି ବା ବିଜୁ ଜନତା ଦଳ ବିଜେପି ସହ ମେଣ୍ଟ କରି ଓଡ଼ିଶାରେ ସରକାର କରିଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଅ ନବୀନ ଧରିଥିଲେ ଓଡ଼ିଶାର ମଙ୍ଗ। ବିଜେପି ସହ ମେଣ୍ଟ କରି 2000 ଏବଂ 2004 ନିର୍ବାଚନରେ ବିଜୟ ସହ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ମାତ୍ର ପରବର୍ତ୍ତୀ ସମୟରେ ବିଜେପି ସହ ସମ୍ପର୍କ ତୁଟାଇ ଦେଇଥିଲେ ନବୀନ। 2009 ମସିହା ମାର୍ଚ୍ଚ 8 ତାରିଖରେ ଓଡ଼ିଶାରେ ଭାଙ୍ଗିଥିଲା ବିଜେଡି ବିଜେପି ମେଣ୍ଟ। ବଡ଼ ଭାଇକୁ ପର କରି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେଡି। ମେଣ୍ଟ ଭାଙ୍ଗିବା ପରେ ସିଟ୍ ସଂଖ୍ୟା କମିବା ବଦଳରେ ବଢ଼ିଥିଲା ବିଜେଡିର। 2009 2014 ଏବଂ 2019 ଏକାକୀ ନିର୍ବାଚନ ଲଢ଼ିବା ସହ ବିଜୟ ବାନା ଉଡ଼ାଇ ଲଗାତାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ନବୀନବାବୁ। ମେଣ୍ଟ ସରକାରରେ ଅର୍ଥାତ୍ 2000 ମସିହାରେ 10 ଲୋକସଭା ଆସନ ଏବଂ 68 ବିଧାନସଭା ସିଟ୍ରେ ଜିତିଥିଲା ବିଜେଡି। ବିଜେପି ଜିତିଥିଲା 9 ଲୋକସଭା ଏବଂ 38 ବିଧାନସଭା ଆସନ। ସେହିପରି ପରବର୍ତ୍ତୀ ନିର୍ବାଚନରେ ଅର୍ଥାତ୍ 2004 ବିଜେଡି 11 ଲୋକସଭା ଏବଂ 61 ବିଧାନସଭା ଆସନରେ ଜିତିଥିବା ବେଳେ ବିଜେପି 7 ଲୋକସଭା ଏବଂ 32 ବିଧାନସଭା ଆସନରେ ଜିତିଥିଲା। 2000 କଂଗ୍ରେସ 26 ଆସନରେ ଜିତିଥିବା ବେଳେ 2004 କଂଗ୍ରେସ 38 ଆସନରେ ବାଜି ମାରି ନେଇଥିଲା। ମାତ୍ର 2009 ନିର୍ବାଚନ ସମୟରେ ବିଜେଡି ବିଜେପିର ହାତ ଛାଡ଼ି ଦେଇଥିଲା। 2009 ଏକାକୀ ନିର୍ବାଚନ ଲଢ଼ିଥିବା ବେଳେ ବିଜେଡି ଓଡ଼ିଶାରେ ପରାଜୟର ସାମ୍ନା କରିବ ବୋଲି ସମସ୍ତେ ଆକଳନ କରିଥିଲେ। ମାତ୍ର ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଅଧିକ ସଂଖ୍ୟାରେ ସିଟ୍ ଜିତି ସରକାର ଗଢ଼ିଥିଲା ବିଜେଡି। 2009 14 ଲୋକସଭା ଆସନ ଏବଂ 103 ବିଧାନସଭା ଆସନରେ ଜିତିଥିଲା ବିଜେଡି। ବିଜେପି ଲୋକସଭା ଆସନରେ ଖାତା ଖୋଲିପାରି ନଥିବା ବେଳେ ମାତ୍ର 6 ବିଧାନସଭା ଆସନରେ ଜିତିବାରେ ସମର୍ଥ ହୋଇଥିଲା। କଂଗ୍ରେସ 27 ବିଧାନସଭା ଆସନ ଜିତି ବିରୋଧୀ ଆସନରେ ବସିଥିଲା। 2014 ସାଧାରଣ ନିର୍ବାଚନରେ ବିଜେଡି ରେକର୍ଡ ସଂଖ୍ୟକ 20 ଲୋକସଭା ଆସନରେ ଜିତିଥିଲା। ବିଜେପି ମାତ୍ର ଗୋଟିଏ ଆସନରେ ଜିତିବାରେ ସଫଳ ହୋଇଥିଲା। ସେହିପରି ବିଜେଡି 117 ବିଧାନସଭା ଆସନରେ ବିଜୟ ବାନା ଉଡ଼ାଇଥିବା ବେଳେ ମାତ୍ର 10 ଆସନରେ ଜିତିବାରେ ସମର୍ଥ ହୋଇଥିଲା ବିଜେପି। ଗତଥର ବିରୋଧୀ ଆସନରେ ବସିଥିବା କଂଗ୍ରେସ 27 ଆସନରୁ 16 ଆସନକୁ ଖସିଥିଲା। 2019 ବିଜେଡି 12 ଲୋକସଭା ଆସନ ଏବଂ 112 ବିଧାନସଭା ଆସନରେ ଜିତିଥିବା ବେଳେ ବିଜେପି 8 ଲୋକସଭା ଏବଂ 23 ବିଧାନସଭା ଆସନରେ ଜିତିଥିଲା। ଗତ ଦୁଇଥର ବିରୋଧୀ ଆସନରେ କଂଗ୍ରେସ ମାତ୍ର 9 ଆସନରେ ବିଜୟ ଲାଭ କରିବାରେ ସମର୍ଥ ହୋଇଥିଲା। ତେଣୁ ଦେଖିବାକୁ ଗଲେ ବିଜେଡି କାହା ସହ ନ ମିଶି ଏକାଏକା ଲଗାତାର 3 ଥର ଓଡ଼ିଶାରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଆସୁଛନ୍ତି। ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। 2019 ବିଜେପିର ପୋଷ୍ଟର ବୟ ଭାବେ ମୋଦି ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଓଡ଼ିଶାରେ ତା'ର ପ୍ରଭାବ କିଛି ବି ପଡ଼ିନଥିଲା। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ସରକାର କରିବ ଏଥିରେ ସନ୍ଦେହ ନାହିଁ। 15ରୁ 20 ଆସନରେ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। ମାତ୍ର ନବୀନବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଥିରେ କୌଣସି ଦ୍ୱିଧା ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରତି ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଆସିଛି। ରାଷ୍ଟ୍ରପତି ନିର୍ବାଚନ ହେଉ ଅବା ରାଜ୍ୟସଭା ସାଂସଦ, ବିଜେଡି ବିଜେପିକୁ ସମର୍ଥନର ହାତ ବଢ଼ାଇବାରେ ଉଣା କରିନାହିଁ। କେନ୍ଦ୍ରକୁ ସବୁବେଳେ ସବୁ କ୍ଷେତ୍ରରେ ସବୁବେଳେ ସମର୍ଥନ ଦେଇଆସିଛି ବିଜେଡି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଯାଇଥିବା ରାଜ୍ୟସଭା ନିର୍ବାଚନ। ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ବିଜେଡି। ତେଣୁ ମେଣ୍ଟ ହେଉ ବା ନ ହେଉ କେନ୍ଦ୍ରକୁ ବିଜେଡି ସମର୍ଥନ ଦେବ। ତେଣୁ ଦୀର୍ଘ 15 ବର୍ଷ ଧରି ଅଲଗା ହୋଇ ରହିଥିବା ବିଜେଡି ବିଜେପି ଏକାଠି ହେବାକୁ ଏତେ ବ୍ୟାକୁଳ କାହିଁକି? ମେଣ୍ଟ ପାଇଁ କିଏ ଚାପ ପକାଉଛି? ମେଣ୍ଟ ହେଲେ କ'ଣ ବା ଅଧିକ ଫାଇଦା ମିଳିବ? ଏମିତିରେ ବିଜେପି କିମ୍ବା ବିଜେଡିର କୌଣସି ଜଣେ ବି ନେତା ମେଣ୍ଟ ହେଉ ବୋଲି ଚାହୁଁନାହାନ୍ତି। କାରଣ ମେଣ୍ଟ ହେଲେ ଏକାଧିକ ଲୋକଙ୍କ ଟିକେଟ୍ କଟିବ। ଦୀର୍ଘ ଦିନ ଧରି ଦଳରେ ରହି ଟିକେଟ୍ ଖଣ୍ଡେ ପାଇବା ପାଇଁ ଆଶା ବାନ୍ଧିଥିବା ନେତା ଜଣକ କରିବ କ'ଣ? ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ବିଜେଡିକୁ ବୁଡ଼ାଇବାକୁ କେହି ନା କେହି ଚକ୍ରାନ୍ତ କରୁଛନ୍ତି। କାରଣ ମେଣ୍ଟ ହେବା ଫଳରେ ବିଜେଡିରେ ବିଦ୍ରୋହ ଦେଖାଦେବ। ଟିକେଟ୍ କଟିଥିବା ନେତା ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବେ, ନଚେତ୍ ଅନ୍ୟ ଦଳକୁ ସମର୍ଥନ କରି ଭୋଟ୍ ମାଇନସ୍ କରିବେ, ଫଳରେ ବିଜେଡି ଏକାଧିକ ସ୍ଥାନରେ ପରାଜୟର ସାମ୍ନା କରିବ। ନବୀନବାବୁ ଟିକେ ନିରୁବି ଯିବା ପରେ ଶଙ୍ଖକୁ ଧୀରେ ଧୀରେ ପଦ୍ମ ଭିତରେ ପୂରାଇ ଦେଇ ବେଶ୍ ଫାଇଦା ହାସଲ କରିହେବ। ଏକଥା ଆମେ କହୁନାହୁଁ, ବାଟଘାଟରେ ଏବେ ଏମିତି ସବୁ ଆଲୋଚନା ହେଉଛି। କିଏ ଯେ ବିଜେଡିକୁ ବୁଡ଼ାଇବାକୁ ପଣ କରିଛନ୍ତି ସେ କଥା ଆମକୁ ଅଜଣା। ଲୋକେ କିନ୍ତୁ ଏମିତି କେତେ କ'ଣ ଆଲୋଚନା କରୁଛନ୍ତି, ଆମେ ଖାଲି ଯାହା ଶୁଣିବା କଥା। ଦେଖାଯାଉ ଶଙ୍ଖ ବାଜୁଛି ନା ପଦ୍ମ ଭିତରେ ପଶି ଅଣନିଶ୍ୱାସୀ ହୋଇଯାଉଛି।